শ্রীমদ্ভাগবত। ওং নমো ভগবতে বাসুদেবায়। শ্রীমদ্ভাগবত সপ্তম স্কন্ধ দ্বিতীয় অধ্যায়। হিরণ্যকশিপু অসুর ଭାଇ ମରଣେ ଖେଦହର। ଜ୍ଞାତିମାନଙ୍କୁ କଲା ଶାନ୍ତ। ଦ୍ୱିତୀୟ ଅଧ୍ୟାୟ ଚରିତ। ନାରଦ ଉବାଚ କହନ୍ତି ବ୍ରହ୍ମାଙ୍କ ନନ୍ଦନ। ରାଜନ ସାବଧାନେ ଶୁଣ। ଅସୁର କୂଳେ ଜାତ ହୋଇ ଜୟ ବିଜୟ ବେନି ଭାଇ। ହିରଣ୍ୟ ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦବର। ତିନି ଭୁବନେ ମହାତେଜେ ଅସୁର ବଳ ଘେନି ରାଜେ। ହିରଣ୍ୟକଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର। ଲୋକ ବିପ୍ଳବ ଭୟଙ୍କର ତ୍ରାସେ କମ୍ପିଲେ ସୁର ନର। ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ମହାଦକ୍ଷ। ଦେବ ମନୁଷ୍ୟ ତାର ତୁଲେ ଗଦା ସଂଗ୍ରାମେ ଭାଜିଗଲେ। ଏବେନି ଲୋକ ଜିଣି ବଳେ ବିଜୟ କଲା ସେ ପାତାଳେ। ବରୁଣପୁରେ ଯାଇ ମିଳି ପ୍ରଚଣ୍ଡ ଗଦା ଊର୍ଦ୍ଧ୍ୱେ ତୋଳି। ବୋଇଲା ମୋତେ ଯୁଦ୍ଧ ଦିଅ ନୋହିଲେ ପାତାଳେ ନଥାଅ। ମୋର ଏ ପାତାଳ ଭୁବନ ଏମନ୍ତେ ଗଲା କେତେ ଦିନ। ଯଜ୍ଞ ବରାହ ରୂପେ ହରି ଦନ୍ତାଗ୍ରେ ଧରଣୀ ଉଧରି। ସେ ହରି ଥିଲେ ତାର ପୁରେ ତିନି ଭୁବନ ଉପକାରେ। ଅସୁର ଦେଖି ଗଦାଧର ଗଦା ପ୍ରହାରେ କଲେ ଚୂର। ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ଶିର ଝୁଣି। ଅଧର ଦଶନେ କାମୋଡ଼ି ହାହା ଶବଦେ ଶିର ତାଡ଼ି। ଭାତୃନିଧନେ ସେ ବିକଳେ ଚାହିଁଲା ଆକାଶ ମଣ୍ଡଳେ। ସଧୁମ ଦିଶେ ଦଶ ଦିଶ ତା ଦେଖି କଲା ମହାରୋଷ। କରାଳ ଦନ୍ତ ଉଗ୍ର ଦୃଷ୍ଟି ଲଲାଟେ ନାଚିଲା ଭ୍ରୁକୁଟି। ଶୂଳ ଉଞ୍ଚାଇ ସଭା ମଧ୍ୟେ ବୋଲଇ ଭାତୃ ଶୋକ ବାଦେ। ଭୋ ଭୋ ଦାନବ ଦୈତ୍ୟଗଣ କହଇ ସାବଧାନେ ଶୁଣ। ଦ୍ୱିମୂର୍ଦ୍ଧ ତ୍ରିନେତ ସମ୍ବର ହେ ଶତ ବାହୁ ହୟ ଶିର। ନମୁଚି ହେ ପାକ ଇଲ୍ୱଳ ହେ ବିପ୍ରଚିତି ଶୁଣ ବୋଲ। ପୋଲୋମା ଶକୁନ ସହିତେ ଏ ମୋର ସଭା ମଧ୍ୟେ ଯେତେ। ମୋହର ବୋଲ ବେଗେ କର ଏ ଶୋକ ସାଗରୁ ଧର। ମୋର ବୈରୀ ଦେବଲୋକେ ମନୁଷ୍ୟ ମଧ୍ୟେ ଛନ୍ତି ଥୋକେ। ହରିଙ୍କି ଭଜନ୍ତି ସେ ନିତେ ବିଚାର କରି ଏକମତେ। ହରିର ପକ୍ଷ ଆଶ୍ରେ କଲେ ମୋର ଭ୍ରାତାକୁ ସଂହାରିଲେ। ସେ ହରି ମୋହର ବୈରୀ ନିର୍ଦ୍ଦୟ ନିତ୍ୟ ଅହଙ୍କାରୀ। ମାୟାରେ ନାନା ରୂପ ଧରେ ଭକତ ସଙ୍ଗେ ସେ ବିହରେ। ବାଳକ ପ୍ରାୟ ତାର ଗତି ଏଣୁ ଅସ୍ଥିର ତାର ମତି। ଏ ଶୂଳ ମାରି ତା ଶରୀରେ ତର୍ପଣ କରି ବିରୁଧିରେ। ମୋର ଭ୍ରାତାର ପ୍ରିୟର୍ଥେ
କହିଲି ତୁମ୍ଭର ଗ୍ରତେ ସେ କୂଟ ନଷ୍ଟ ଦୁରାଚାର ତାର ବିଶ୍ୱାସୀ ଲୋକ ମାର ସେ ମଲେ ମରିବେ ସକଳେ ମୂଳ କାଟିଲେ ଜେହ୍ନେ ଡାଳେ ଯାବତ ନ ମରଇ ହରି ତାବତ ଭ୍ରମ ବସୁନ୍ଧରି ବ୍ରାହ୍ମଣ କ୍ଷତ୍ରୀ ବୈଶ୍ୟ ଯେତେ କୃଷ୍ଣ ଭଜନ୍ତି ଅବିରତେ ତପସ୍ୱୀ ଜନ ବେଗେ ମାର ଯଜ୍ଞର ଅଗ୍ନି ନାଶ କର ସ୍ୱାଧ୍ୟାୟୀ ଅଗ୍ନିବ୍ରତୀ ଯେତେ ତାହାଙ୍କୁ ମାର ଅବିରତେ ଯେ ଧର୍ମ କ୍ରିୟା ମୂଳ ହରି ସେ ଥାଇ ତାଙ୍କ ଦେହେ ପୁରୀ ଋଷି ଦେବତା ପିତୃଗଣେ ଯେ ଥାନ୍ତି ଧର୍ମ ପରାୟଣେ ଗୁରୁ ବ୍ରାହ୍ମଣ ଜହିଁ ଜହିଁ ବେଦ ପଠନେ ମନ୍ତ୍ରାଧ୍ୟାୟୀ ଆଶ୍ରମ କ୍ରିୟା ଜହିଁ ପାଅ ବେଗେ ବିନାଶୀ ଅଗ୍ନି ଦିଅ ହେମନ୍ତ ରାଜା ଆଜ୍ଞା ପାଇ ଅସୁରେ ଗଲେ ସଜ ହୋଇ ସ୍ୱଭାବେ ଅସୁର ନିର୍ଦ୍ଦୟ ପ୍ରାଣୀ ମାରଣେ ବଡ଼ ପ୍ରିୟ ତକ୍ଷଣେ ପଶି ପୁର ଗ୍ରାମେ ଗିରିବନସ୍ତ କ୍ଷେତ୍ରାଶ୍ରମେ ଖେଟ ଖର୍ବଟ ନାନା ସ୍ଥାନେ ଋଷି ଆଶ୍ରମ ତପୋବନେ ଗୁରୁ ବ୍ରାହ୍ମଣ ଯଜ୍ଞ ସ୍ଥାନ ଅନଳେ ଦହିଲେ ତକ୍ଷଣ ଖନିତ୍ର ଘେନି ମହାସୁରେ ଭେଦିଲେ ପ୍ରକାର ଗୋପୁରେ ଜୀବିକା ବୃକ୍ଷ ଯେତେ ଥିଲେ ପରଶୁ ହସ୍ତେ ତାଛେ ଦିଲେ ହେମନ୍ତ ରାଜାର ଆଦେଶେ ଧର୍ମ ନାଶିଲେ ମହାରୋଷେ ନିରତେ ପ୍ରାଣୀ ନାଶ କଲେ ଦେବେ ଆକାଶୁ ପଳାଇଲେ ଲୁଚିଲେ ବନଗିରି ଦ୍ରୋଣେ ଯେହ୍ନେ କାନନେ ପଶୁ ଗଣେ ହେମନ୍ତେ ପ୍ରାଣୀ ନାଶ କରି ଭାତୃମରଣେ ଶୋକ କରି ଭାଇର ପ୍ରେତ କାର୍ଯ୍ୟ କଲା ଅନେକ ଅନ୍ନଦାନ ଦେଲା ତର୍ପଣ ଶ୍ରାଦ୍ଧ କର୍ମ ସାରି ଭାତୃପୁତ୍ରଙ୍କୁ କୋଳେ ଧରି ତକ୍ଷଣେ ଅନ୍ତପୁରେ ଯାଇ ସୁହୃଦ ଅସୁରଙ୍କୁ ରାଇ ଶକୁନି ସମ୍ବର ଦୃଷ୍ଟିକ ଭୂତ ସନ୍ତାପନ ଯେ ବୃକ ଯେ କାଳ ନାଭ ମହାନାଭ ହରିତ ଶ୍ମଶ୍ରୁ ଭୈରବ ଉତ୍କଚ ବିକଟ ବସାଇ ଅନୁଜ ପତ୍ନୀ କି ଡକାଇ ତାହାର ନାମ ରୁଷାଭାନୁ ସ୍ୱାମୀ ମରଣେ ମହାମନୁ ମାତା ସଙ୍ଗତେ ତାକୁ ଆଣି ବସାଇ କହେ ମଞ୍ଜୁବାଣୀ ହିରଣ୍ୟ କଶ୍ୟପୁ ବାଚ ହେ ମାତା ବଧୂ ପୁତ୍ରେ ଶୁଣ ସଂସାର ମାୟାର ଭିଆଣ ମୃତ ପ୍ରାଣୀ କି ନ ସୁମରି ଜୀବ ନୁହଁ କାହାରି ବୀର ମରଣ ରିପୁ ମୁଖେ ଲଭେ ଅକ୍ଷୟ ସ୍ୱର୍ଗ ସୁଖେ ତାର ମରଣେ ଚିନ୍ତା ନାହିଁ ସ୍ୱର୍ଗେ ବସିଲା ମୋର ଭାଇ ଏ ଭବ ସଂସାର ସାଗର ପ୍ରାଣୀଙ୍କ କ୍ରୀଡ଼ାର ମନ୍ଦିର ଏ ଭବେ କିଛି ସ୍ଥିର ନୁହେଁ ପଥେ ପଥୁ କି ଜନ ପ୍ରାୟ ଜଳଛତ୍ରରେ ପ୍ରାଣୀ ଯେହ୍ନେ ଶ୍ରମେ ମିଳନ୍ତି ଜଳପାନେ ବସିଣ ଜଳପାନ କରି ତହୁଁ ଚଳନ୍ତି ଶ୍ରମ ସାରି ସେ ଯେହ୍ନେ ନୁହଁ କାହାରି ସଂସାରେ ଘଟେ ସେହି ପରି
উপাধি বস্তু না সজাই আত্মাকে বেহে ন মরাই এ আত্মা নিত্য সর্বগত অব্যয় শুদ্ধ গুণ সত্য সর্বজ্ঞ সর্বপরে রহে আত্মারূপ বহে বৃক্ষর ছাই জলে থিলে সে জল পবনে চলিলে বৃক্ষ চলিলা প্রায় দিশে সে যেনে উদকে নমিশে বালকে ক্ରୀড়ারে ঘুরନ୍ତି ভ্রমীণ ভূমিরে পড়ନ୍ତି চাহান্তে ঘুরাই সংসার এমন্তে মায়া ক্রীড়া ঘর এণু এ ভ্রম গুণ দোষে মন ন রহই বিশ্বাসে অদেহ হই দেহবন্ত অজ্ঞানী জনଙ୍କର মত অর্জিলা কর্ম ফল বଳେ প্রাণী ভ্রমନ୍ତି মহি তଳେ সংসার সংযোগ বিযোগে সুখহর সবে নিমার্গে এ অর্থে ইতিহাস কহি শুণ জননী মন দেই পূর্বে যে প্রেত বন্ধু তুলে যেবা সম্বাদ জম কলে শুণ জননী মন তোষে যে কথা উসি নর দেশে সুযোগ্য নামে রাজা ଥିଲା শত্রু সংগ্রামে প্রাণ দেলা তা শুনি তার জ্ঞাতি জনে মিলিলে মৃত পিণ্ড স্থানে দেখিলে রাজার শরীর রুধিরে ধূলিরে ধূসর রত্ন কবচ খণ্ড খণ্ড বিভ্রম অলঙ্କାର পিণ্ড সরে বিচ্ছিন্ন কলেবর শয়ন শ্মশান ভূমির বিবর্ণ কেশ তার মুন্ডে বহেরু ধীর ধারা তুণ্ডে ললাটে লুচিছি লোচন অধর কামোড়ে দশন রজে কুণ্ঠিত নাসা দ্বার ছিন্ন আয়ুধ ভুজ তার হেমন্তে মিলিতা সমীপে কামিনী গণ শোক তাপে বন্ধু বান্ধব তুলে যাই কাঁদନ୍ତି তার মুখ চাহি ভোনাথ তোহর মরণে তোর সকল বধূ গণে জীবন থাউ আম্ভে মলু বিধিয়ে মন্ত ভিয়াইলু হৃদরে বেনি কর তাড়ি কাନ୍ଦନ୍ତି মহি তଳେ পড়ি চরণ পুণ পুণ ধরি উচ্ছে কান্দନ୍ତି তার নারী চরণে সিঞ্চি অশ্রু জଳ লোতকে মিশ্রিত কজଳ কুচ কুঙ্কুম অশ্রু জଳେ পড়ই রাজা পাদ তଳେ কেশব সন সম্ভাଳ শুভেରୋଦନ মহাগোଳ হাহা দৈব তু ନିର୍ଦୟ দূরে ছেদিলু আম্ভ স্নেহ অদৃষ্ট অচিন্তিত কর্ম ভিয়াই কলু মতি ভ্রম পূর্বে আম্ভକୁ সুখ দেলু ଏବେ তু নিষ্ঠুর হইলু পুଣି রাজার পাদ ধরি যে কান্দନ୍ତି তার নারী আম্ভর প্রাণনাଥ তুহি মুহূর্তে তো মুখ ন চাহি কেমন্তে ধরিবু জীবন বিষয়ী দশ দিগ শূন্য কহ কে বণ দিগে ଯିବୁ তো বিনু শরীর দহিবু হেমন্তে পতি পাদ ধরি উচ্চেରୋଦନ୍ତି সর্বনারী দহন করি ন দিয়ନ୍ତି দুঃখে রহিলে গোত্র জ্ঞাতি হেমন্তে রবি অস্ত গলা ঘোর তিমির আচ্ছাদিলা
ଅତିରୋଦନ ତାଙ୍କ ଦେଖି ସମନ ଭୁବନ ଉପେକ୍ଷୀ ଶୋକ ନିବାରେ ଇଚ୍ଛା କରି ଯମ ବାଳକ ରୂପ ଧରି ମିଳିଣ ତାଙ୍କ ସନ୍ନିଧାନେ କହନ୍ତି କୋମଳ ବଚନେ। ଯମ ବାଚ ଆହେ ଅଦ୍ଭୁତ କଥା ଦେଖ ଏ ସର୍ବେ ବୟସେ ଅଧିକ ବାଳକ ପ୍ରାୟ ନ ଜାଣନ୍ତି ଅଜ୍ଞାନେ ରୋଦନ କରନ୍ତି। ଯେ ପ୍ରାଣୀ ଯହୁଁ ଆସିଥିଲା କର୍ମ ସଙ୍ଗତେ କରି ଖେଳା ତହିଁକି ଗଲା କର୍ମନ୍ତେ ଜାଣି ନ ଜାଣନ୍ତି କେମନ୍ତେ। କର୍ମର ତୁଲେ ରହେ ଦେହି କର୍ମ ସରିଲେ କେବାରହି ଯହୁଁ ଅଇଲା ତା ନ ଜାଣି ଦେହକୁ ନିତ୍ୟ ପ୍ରାୟ ମଣି। ଅନ୍ତେ ଯହିଁକି ପ୍ରାଣୀ ଜୀବ ଏହା ନ ଜାଣେ ବ୍ରହ୍ମା ଶିବ। ସଂସାର ମଧ୍ୟେ ଦେହ ବହି ବାଳକ ମଧ୍ୟେ ଧନ୍ୟ ମୁହିଁ ପିତା ଜନନୀ ମୋର ନାହିଁ ବୁଲଇ ଅରକ୍ଷିତ ହୋଇ। ବ୍ୟାଘ୍ର ଭଲୁକ ଜନ୍ତୁ ଯେତେ କେହି ତ ନ ଭଖିଲେ ମୋତେ ଗର୍ଭେ ଯେ ରକ୍ଷା କଲା ମୋତେ ଏବେ ସେ ଅଛି ମୋ ସଙ୍ଗତେ। ଈଶ୍ୱର ଇଚ୍ଛାରେ ସଜଇ ପାଳଇ ପୁଣି ସଂହାରଇ ତାହାର କ୍ରୀଡ଼ା ଏ ଜଗତ କେ ଅବା ସୁତ ତାତ ମାତ। ଯେ ପ୍ରାଣୀ ନିଜ ପଥ ହୁଡ଼େ ନିୟତ କର୍ମ ଯେ ବା ଛାଡ଼େ କର୍ମ ତାହାକୁ କରେ ରକ୍ଷା ଗୁରୁଙ୍କ ପ୍ରାୟ ଦେଇ ଦୀକ୍ଷା। ବାଳକ ଗୃହେ ଥାଏ ଯେବେ କର୍ମ ନଥିଲେ ଭାଗ୍ୟ ଭୋଗେ ରକ୍ଷକ ଥିଲେ ହେମରଇ ଅତି ଯତନେ ଯେବେ ଥାଇ। ଯେ ବାଳ ବନେ ବିବର୍ଜିତ ସ୍ୱଭାବେ ହୋଇ ଅରକ୍ଷିତ ତାହାକୁ ଦଇବର ଖଇ ବେଦ ପୁରାଣେ ଏହା କହି। ଏଣୁ ପ୍ରାଣୀଏ କର୍ମ ଫଳେ ଜନ୍ମ ମରଣ ଏ ସୟଳେ ଆତ୍ମା ସକଳ ଦେହେ ଥାଇ ଶରୀରରୁ ଭିନ୍ନ ସେ ଅଟଇ। ଆତ୍ମାରୁ ଶରୀର ବିଖ୍ୟାତ ମୋର ଗହନେ ହୋଇଯାତ ଗୃହସ୍ଥ ଗୃହେ ଥାଇ ଯେହ୍ନେ ଆତ୍ମାକୁ ଗୃହ ଅନୁମାନେ। ଯେହ୍ନେ ବୁଦ୍ବୁଦ ଜଳୁ ଜାତ ମାଟିରୁ ଘଟ ଯେ ସମ୍ଭୂତ ମୃତ୍ତିକା ଯେହ୍ନେ ଜଳେ ମାଡ଼ି ଚକ୍ରେ ବସାଇ ରୂପ ଗଢ଼ି ଅଗ୍ନି ସଂଯୋଗେ ଦୃଢ଼େ ଦହି ନାନା ପ୍ରକାରେ ବସ୍ତୁ ବିହି ସେ ଭାଣ୍ଡ ପ୍ରୟୋଜନ ଅନ୍ତେ ପୁଣି ପଡ଼ଇ ଭୂମି ଗତେ। ସ୍ୱର୍ଣ୍ଣରୁ କୁଣ୍ଡଳ ହୁଅଇ ବିନା ସେ ନିଜ ତ୍ୱର ହଇ ମିଶଇ ବୁଦ୍ବୁଦ ଜଳରେ ଘଟ ବିଲୀନ ମୃତ୍ତିକାରେ। ତେସନେ କାଳ ଭୋଗେ ଜାତ କର୍ମ ଭୋଗେଣ ଜୀବାମୃତ ବିନଷ୍ଟ ହୁଅଇ ଶରୀର ଆତ୍ମା ଚଳଇ ନିରନ୍ତର। ଅନଳ ଯେହ୍ନେ ଦାରୁ ମଧ୍ୟେ ବିନେ ପ୍ରକାଶେ ବସ୍ତୁ ଭେଦେ ପବନ ଦେହ ମଧ୍ୟେ ଥାଇ ନାସିକା ରନ୍ଧ୍ରେ ସଞ୍ଚରଇ ସେହି ନ ଲାଗେ ତାର ଦେହେ ସର୍ବସଞ୍ଚରୀ ଭିନେ ରହେ ଆକାଶ ସର୍ବବ୍ୟାପୀ ରହେ କାହାରି ସଙ୍ଗେ ଲିପ୍ତ ନୁହେ। ଏ ଜୀବ ପୁରୁଷ ତେମନ୍ତ ସ୍ୱଭାବେ ତ୍ରିଗୁଣେ ଯନ୍ତ୍ରିତ
ସୁଯୋଗ୍ୟ ରାଜା ଏ ନୁହଇ ରୋଦନ କର କାହିଁ ପାଇଁ ଶ୍ରୋତାବକତା ନାହିଁ ଏଥେ ରୋଦନ ଶୁଣିବ କେମନ୍ତେ ଏ ଦେହ ମଧ୍ୟରେ ଆତ୍ମା ଥାଇ ଇନ୍ଦ୍ରିୟ ସଙ୍ଗେ ପ୍ରକାଶଇ ସେ ଏଥୁ ଗଲା ଅନ୍ତରିକ୍ଷେ ଦେଖ ଏ ମୃତ୍ତିକା ପ୍ରତ୍ୟକ୍ଷେ ପାର୍ଥିବ ବିକାର ଏ ଦେହି ପୃଥିବୀ ସଙ୍ଗେ ଅଛି ଶୋଇ ଯାହାକୁ ଶୋକ ତୁମ୍ଭେ କର ଏ ପ୍ରାଣ ଦେହରୁ ସେ ପର ଏ ପଞ୍ଚଭୂତ ଇନ୍ଦ୍ରିଗଣ ମନଟିଏ ହାଙ୍କ କାରଣ ଆତ୍ମାଟିଏ ହାଙ୍କର ସଙ୍ଗେ ପ୍ରକାଶ ଉଚ୍ଚ ନିଚ ଅଙ୍ଗେ ସେ ନିଜ ତେଜେ ପ୍ରକାଶଇ ଶରୀର ଘେନଇ ଛାଡ଼ଇ ଯାବତ ଆତ୍ମା ଦେହେ ଥାଇ ତାବତ ଲିଙ୍ଗ ରୂପ ବହି ଏ ଜୀବ କର୍ମରେ ବନ୍ଧନ ଏହା ନ ଜାଣେ ମୂଢ଼ ଜନ ଏଣୁ ଏ ଗତ ପଥେ କ୍ଲେଶ ଲବଇ ଅବିରତେ ଏଣୁ ଏ ମିଥ୍ୟା କଳେବରେ ଅତଥ୍ୟ ତଥ୍ୟ ପ୍ରାୟ ସ୍ଫୁରେ ଯେମନ୍ତେ ସ୍ୱପ୍ନ ମନୁରଥେ ଭ୍ରମଇ ଇନ୍ଦ୍ରିୟଙ୍କ ପଥେ ଦେଖଇ ସତ୍ୟ ପ୍ରାୟ ତାହା ନିଦ୍ରାର ଅନ୍ତେ ହୁଏ ମାୟା ଏହାଙ୍କୁ ନିତ୍ୟ ମତେ ପଣ୍ଡିତ ନ ଘେନନ୍ତି ଚିତେ କର୍ମ ଅନ୍ୟଥା କେ କରିବ ଯାହା ନ ମୁଞ୍ଚେ ବ୍ରହ୍ମା ଶିବ ଶୁଣ କହିବା ପୂର୍ବବାଣୀ ମୁଁ ଯେ ବାଳକ ଅଛି ଶୁଣି ଲୁବ୍ଧକ ପକ୍ଷୀଙ୍କ ମରଣେ ଦିନେ ପଶିଲା ଘୋର ବନେ ବୁଲଇ ହସ୍ତେ ପାଶଲଇ ପକ୍ଷୀଙ୍କ କାଳ ପ୍ରାୟ ହୋଇ ଲତା ଗହଳେ ସେ ପଶିଲା ଅନ୍ତରେ ଜାଲ ପ୍ରସାରିଲା ଆହାର ଜାଲ ତଳେ ଥୋଇ ଲୁଚିଲା ଲତା ମଧ୍ୟରେ ଯାଇ କୁଲିଙ୍ଗ ପକ୍ଷୀ ପତ୍ନୀ ମେଳେ ବସି ଯେ ଥିଲା ବୃକ୍ଷ ଡାଳେ ଆହାର ଦେଖି ଜାଲ ତଳେ ପଶିଲା ক্ষুଧାର ବିକଳେ ଲୁବ୍ଧକ ଜାଲ ପାଶେ ଛନ୍ଦି ତାର ପକ୍ଷିଣୀ ହେଲା ବନ୍ଦୀ ପତ୍ନୀ ବନ୍ଧନ ପତି ଦେଖି ତକ୍ଷଣେ ଆସନ ଉପେକ୍ଷି ବୃକ୍ଷର ଉଚ୍ଚ ଡାଳେ ବସି ନିର୍ଘାତେ ନିଶ୍ୱାସ ସାହସୀ ଅତି ବ୍ୟାକୁଳ ଦୁଃଖ ମନେ ଲୋତକ ବହଇ ନୟନେ କର୍ମ ଆଦରି ଶୂନ୍ୟ ଚାହିଁ ବୋଲଇ ଶୂନ୍ୟକୁ ଅନାଇ ହାହା ଦଇବ ତୁ ନିର୍ଦୟା ମୋର ବିଷୟ କଲୁ ମାୟା କଷଣ ଦେଲୁ ପତ୍ନୀହୀନେ ଜୀବନ ଧରିବି କେଶନେ ଶରୀର ଅର୍ଧ ଅଙ୍ଗ ନାରୀ ଅର୍ଦ୍ଧକେ କେବା ଦେହ ଧରି ବାଳକେ ଅଛନ୍ତି ମୋ ବାସେ କି ଘେନି ଯିବି ତାଙ୍କ ପାଶେ ତାହାଙ୍କ ଦେହେ ପକ୍ଷ ନାହିଁ କେମନ୍ତେ ପୋଷିବଇ ମୁହିଁ ବାଳକେ ମୋର ମାତୃହୀନେ ଜୀବନ ଧରିବେ କେଶନେ ମାତାକୁ ଲୋଡ଼ିବେ ନିରତେ ମୁଁ ତାହା ସହିବି କେମନ୍ତେ ଏମନ୍ତେ ବୃକ୍ଷ ଡାଳେ ଥାଇ ବିକଳେ କୁଳିଙ୍ଗ କାନ୍ଦଇ ପତ୍ନୀର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ ଏମନ୍ତେ ବ୍ୟାଧ ବୃକ୍ଷ ତଳେ ମିଳିଲା ଚରଣ ନିଶ୍ଚଳେ ନାରାଚ ବିନ୍ଧି ତାକୁ ମାରି
ମୁଦିଣ ଥୋଇଲା ପଞ୍ଜରୀ ତକ୍ଷଣେ ନିଜ ପୁରେ ଗଲା। ଶୁଣ ଗୋ ନୃପତି ଅବଳା ଆତ୍ମାର ଗତି ତ ନ ଜାଣ ସୁଜନ ବଚନ ନ ଶୁଣ। ସତେ ବରଷ ଏହି ଠାବେ ରୋଦନ କରୁଥିବ ଯେବେ ତେବେ କି ଉଠିବ ଶରୀର ଏ ଜ୍ଞାନ ବୁଡ଼ିଲା ତୁମ୍ଭର। ହିରଣ୍ୟକଶିପୁ ବାଚ ବାଳକ ବଚନ ଏମନ୍ତେ ଶୁଣି ସକଳ ଏକ ଚିତେ ମାୟା ଛାଡ଼ିଲେ ଜ୍ଞାନ ପାଇ ଉଠିଲେ ଏ କୁଆରେ ଚାହିଁ। ବୋଲନ୍ତି ମିଥ୍ୟା ଏ ସଂସାର ଅନିତ୍ୟ ଜୀବନ ଶରୀର। ଯମ ଏ ଉପଦେଶ ଦେଲା ତକ୍ଷଣେ ଅନ୍ତର୍ଧାନେ ଗଲା। ତହୁଁ ସେ ଜ୍ଞାତି ଗୋତ୍ର ମେଳେ ରାଜାର ପ୍ରେତ କାର୍ଯ୍ୟ କଲେ। ଏଣୁ ମୋ ଅନୁଜ ମରଣେ ଶୋକ କରିବା କି କାରଣେ। ଏମନ୍ତ ମାୟା ଏ ସଂସାର କେ ନିଜ କେବା ଅଛି ପର। ନାରଦ ଉବାଚ ଏମନ୍ତ ଶୁଣି ପୁତ୍ର କଥା ଶୋକ ଛାଡ଼ିଲା ରାଜମାତା। ପୁତ୍ର ବଧୂଙ୍କୁ ଶାନ୍ତି କରି ତତ ବଚନ ମନେ ଧରି ଦିତି ଛାଡ଼ିଲା ପୁତ୍ର ଶୋକ। ବ୍ରହ୍ମରେ ନିବେଶି ବିବେକ କହି ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ମୁନି ଅନୁରାଗେ କହିଲେ ଧର୍ମ ସୁତ ଆଗେ। ଏ ବାଣୀ ତତ୍ତ୍ୱ ଜ୍ଞାନ ସାର ଶୁଣି ସଂସାରୁ ପ୍ରାଣୀତର। ଇତି ଶ୍ରୀମଦ୍ ଭାଗବତୀ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ସପ୍ତମ ସ୍କନ୍ଧେ ଦିତି ଶୋକାପନୟନମ୍ ନାମ ଦ୍ୱିତୀୟ ଅଧ୍ୟାୟ।